ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ନୂଆ ଭାରତ। ଗ୍ରୀନ୍ ଗ୍ରୋଥ୍ ସାଙ୍ଗକୁ ଗ୍ରୀନ୍ ଜବ୍ ସୃଷ୍ଟି ଦିଗରେ ଯୁଗାନ୍ତକାରୀ ପଦକ୍ଷେପ। ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦି ହେ। ଇଣ୍ଡିଆ ୱିଲ୍ ବି ଦ ଗ୍ଲୋବାଲ୍ ହବ୍ ଅଫ୍ ଗ୍ରୀନ୍ ହାଇଡ୍ରୋଜେନ୍। 2021 ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଲାଲ କିଲ୍ଲାର ପ୍ରାଚୀର ସେପଟୁ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। କ୍ଲିନ୍ ଏନର୍ଜି ପ୍ରଡକ୍ସନ୍ କ୍ଷେତ୍ରରେ ଭାରତ ବିଶ୍ୱର ଅନ୍ୟ ଦେଶମାନଙ୍କ ପାଇଁ ପଥ ପ୍ରଦର୍ଶନ ସାଜିବ ବୋଲି ଘୋଷଣା କରିଥିଲେ। ଗ୍ରୀନ୍ ହାଇଡ୍ରୋଜେନ୍ କେ କ୍ଷେତ୍ର କେ ଲକ୍ଷ୍ୟ ପ୍ରାପ୍ତି କେ ଲିଏ ମେ ଆଜ ଇସ୍ ତିରଙ୍ଗେ କି ସାକ୍ଷୀ ମେ ନ୍ୟାସନାଲ୍ ହାଇଡ୍ରୋଜେନ୍ ମିଶନ କି ଘୋଷଣା କର ରହା ହୁଁ। अमृतकाल में हमें भारत को ग्रीन हाइड्रोजन के प्रोडक्शन और एक्सपोर्ट का ग्लोबल हब बनाना है। तबे प्रधानमंत्री नरेंद्र मोदी को अध्यक्षता रे आज बसीथिबा कैबिनेट बैठक रे एभली गुरुत्वपूर्ण निष्पत्ति निया जायतिया बेले एथि पई 19744 कोटी विनियोग होबो। एथि पई 1466 कोटी पायलट प्रोजेक्ट भाबे विनियोग होबो। ରିସର୍ଚ୍ଚ ଓ ଡେଭଲପମେଣ୍ଟ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମିଶନରେ 125 GW ଅକ୍ଷୟ ଶକ୍ତି ଉତ୍ପାଦିତ ହେବ। ସେହିପରି ଏହି ମିଶନ ମାଧ୍ୟମରେ ସରକାର ଇନ୍ଧନ ଆମଦାନୀକୁ 1,00,000 କୋଟି ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଏଥିରେ ସରକାର 8,00,000 କୋଟିରୁ ଅଧିକ ନିବେଶ କରିବେ ବୋଲି ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ 6,00,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। 2023 ତକ୍ ପ୍ରତିବର୍ଷ 50,00,000 ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ କା ଉତ୍ପାଦନ ହୋଗା। ଇସ୍କେ ଲିଏ 60 GW ସେ 100 GW କି ଇଲେକ୍ଟ୍ରୋଲାଇଜର କାପାସିଟି କୁ ତୟାର କିଆ ଯାଏଗା, ସ୍ଥାପିତ କିଆ ଯାଏଗା। ପହଲା ତ ଇଲେକ୍ଟ୍ରୋଲାଇଜର୍ସ କି ମ୍ୟାନୁଫ୍ୟାକ୍ଚରିଂ ପର ଇନ୍ସେଣ୍ଟିଭ ଦିଏ ଯାଏଗେ। ଦୂସରା ଗ୍ରୀନ୍ ହାଇଡ୍ରୋଜେନ୍ କେ ଉତ୍ପାଦନ ପର ଇନ୍ସେଣ୍ଟିଭ ଦିଆ ଯାଏଗା। ଅର୍ ଇନ୍ ଦୋନୋ କେ ଲିଏ ଯୋ ଇନ୍ସେଣ୍ଟିଭସ୍ କୁଲ ମିଲାକର 17,490 କରୋଡ଼ ରୁପେ ଇସ୍କେ ଉପର ବ୍ୟୟ କିଆ ଯାଏଗା। ସରକାରକୁ ଆସିବା ଦିନରୁ ହିଁ ପ୍ରଧାନମନ୍ତ୍ରୀ ଦେଶକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଉପରେ ଜୋର ଦେଉଛନ୍ତି। ଏପରିକି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ହାଇଡ୍ରୋଜେନ୍ ଚାଳିତ ଗାଡ଼ିଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ସେ ନିଜେ ମଧ୍ୟ ହାଇଡ୍ରୋଜେନ୍ କାର୍ରେ ସଂସଦ ଆସି ଚର୍ଚ୍ଚା ସାଉଣ୍ଟିଥିଲେ। ଆଜିର କ୍ୟାବିନେଟ୍ ନିଷ୍ପତ୍ତି 2030 ସୁଦ୍ଧା ଭାରତ ଧାର୍ଯ୍ୟ କରିଥିବା 450 GW ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଲକ୍ଷ୍ୟ ପୂରଣ କରିବ। ସେପରି ଗ୍ଲୋବାଲ୍ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ ଦିଗରେ ଭାରତ ଯେଉଁ ପଦକ୍ଷେପ ନେଉଛି ସେଥିରେ ଅତି କମ୍ରେ 5,000,000 metric tons ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷମତାର ମଧ୍ୟ ବିକାଶ ହୋଇପାରିବ, ଫଳରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ, ବ୍ୟବହାର ଓ ରପ୍ତାନୀ ଦିଗରେ ଗ୍ଲୋବାଲ୍ ହବ୍ ବନିବ ଭାରତ। ପ୍ରତ୍ୟେକ ବର୍ଷ 125 GW ପର୍ଯ୍ୟନ୍ତ ବିକଳ୍ପ ଶକ୍ତିର ଉତ୍ସ ଆମକୁ ଉପଲବ୍ଧ ହେବ ଏବଂ 2030 ସୁଦ୍ଧା 500 GW ରିନ୍ୟୁଏବୁଲ୍ ଏନର୍ଜି ଆମେ ସୃଷ୍ଟି କରିପାରିବା, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।